ମହାନା ବ୍ଲକ ଅଞ୍ଚଳରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବଡ଼ ଘୋଟାଲା, ନେତା ଏବଂ ସରକାରୀ କଳର ମିଳିତ ସଲାସୁତ୍ରାରେ ବଡ଼ ଦୁର୍ନୀତି ହୋଇଛି। ପାରୁଛନ୍ତି ଖୋଦ ଦଳୀୟ କର୍ମଚାରୀଙ୍କୁ ହାତ ବାରିଶି ସଜେଇ ଗରିବଙ୍କ ଯୋଜନାକୁ ଧନୀମାନଙ୍କ ହାତକୁ ଟେକି ଦିଆଯାଉଛି, ଆଉ ଏନେଇ ଗ୍ରାମଗୁଡ଼ିକରୁ ସ୍ଥିତି ପରିଥିଲା ହେଲା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାଁରେ ମହା ଘୋଟାଲା, ଏଠି ଖୋଦ ପଞ୍ଚାୟତରାଜ ମନ୍ତ୍ରୀଙ୍କ ଅଞ୍ଚଳରେ ଚାଲିଛି ମହା ଦୁର୍ନୀତି, ଏଠି ଗରିବଙ୍କ ଯୋଜନାକୁ ଟେକି ଦିଆଯାଉଛି ଧନୀ ଲୋକଙ୍କୁ। ମହାଙ୍ଗା ବ୍ଲକ ଅଞ୍ଚଳରେ ଗୋଟିଏ ପରେ ଗୋଟିଏ ଗୁମର ଏବେ ଫିଟିବାର ଲାଗିଛି। ଖାସ୍ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହୋଇଥିବା କଳଙ୍କାରୀ ଉପରୁ ଧୀରେ ଧୀରେ ହଟୁଛି ପରଦା। ନୃତାଙ୍ଗ ପଞ୍ଚାୟତରୁ ଗୋପାଳପୁର, ଗୋପାଳପୁର ପଞ୍ଚାୟତରୁ ଉମର, କେଉଁଠି ନେତା ଏବଂ ସରକାରୀ କଳର ସଲାସୁତ୍ରାରେ ବଡ଼ ଦୁର୍ନୀତି ହୋଇଛି, ତ ଆଉ କେଉଁଠି ଖୋଦ ଦଳିଆ କର୍ମଚାରୀଙ୍କୁ ହାତ ବାରିଶି ସଜେଇ ଗରିବଙ୍କ ଯୋଜନାକୁ ଧନୀମାନଙ୍କ ହାତକୁ ଟେକି ଦିଆଯାଇଛି। ଭଲ ଭାବରେ ଦେଖନ୍ତୁ ଏହି ବାବୁଙ୍କ ଦୁଇ ମହଲା କୋଠାକୁ। ଘର ଆଗରେ କାର, ଘରେ ଅଛନ୍ତି ସରକାରୀ ଚାକିରିଆ, ଆଦୌ ଚାଳ ଛପର ଘର ନାହିଁ, କିନ୍ତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ପାଇବା ପାଇଁ ହୋଇଛି ସୁପାରିଶ। ଓସ୍ତପୁର ଗ୍ରାମର ଅକ୍ଷୟ କୁମାର ମହାରଣା, ଯାହାଙ୍କ ନାଁ ରହିଛି ପଞ୍ଚାୟତ ଝିଅ ଟ୍ୟାଗ୍ର ସିରିଏଲ୍ ନମ୍ବର 7। କେବଳ ଅକ୍ଷୟ ମହାରଣା ନୁହନ୍ତି, ଆମେ ପହଞ୍ଚିଥିଲୁ ସେହି ଗାଁର ଦଧିବାବନ ସାହୁଙ୍କ ଦାଣ୍ଡରେ। ତାଙ୍କର ଅଛି ଦୁଇ ମହଲା କୋଠାଘର, ଝିଅ ଟ୍ୟାଗ୍ର ସିରିଏଲ୍ ନମ୍ବର 42 ରହିଛି ଦଧିବାବନଙ୍କ ନାଁ। ଏମିତି ଅଯୋଗ୍ୟ ହିତାଧିକାରୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଥିଲା ଯେତେବେଳେ ହେଡ୍‌ଲାଇନ୍ସ ଓଡ଼ିଶା ଗୋଟିଏ ପରେ ଗୋଟିଏ ଗାଁ ବୋଲି ସ୍ଥିତି ପରଖିଥିଲା। ଉମର ପଞ୍ଚାୟତରେ ଅଧିକାଂଶ ଲୋକେ ଇନ୍ଦିରା ଆବାସ ଘର ପାଇଥିଲେ ବି ଏଥର ସେମାନଙ୍କୁ ଜିଓ ଟ୍ୟାଗ୍ରେ ସାମିଲ କରାଯାଇଛି। କୋଠାଘର ଏବଂ ସରକାରୀ ଚାକିରିଆ ଥିବା ପରିବାର ଏବଂ ଗୋଟିଏ ପରିବାରରେ 2-3 ଜଣଙ୍କ ନାଁ ରହିଛି ଯୋଗ୍ୟ ହିତାଧିକାରୀ ତାଲିକାରେ। ଅସୁବିଧା ଏହା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା କହୁଥିଲେ କି ଦୁର୍ନୀତି ଓଡ଼ିଶାରେ ଦୁର୍ନୀତି ନାହିଁ, ପୁରା ସ୍ୱଚ୍ଛତା ଅଛି, କିନ୍ତୁ ମାନ୍ୟବର ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ନିଜେ କହୁଥିଲେ କି ଯିଏ ଦୁର୍ନୀତି କରିଛି ତାଙ୍କୁ ଚପଲରେ ପିଟନ୍ତୁ। ମହାଙ୍ଗା ନିର୍ବାଚନ ମଣ୍ଡଳୀ ଏଭଳି ଯେଉଁ ଦୁର୍ନୀତି ହେଉଛି, ପ୍ରତି ପଞ୍ଚାୟତରେ ଦୁର୍ନୀତି, ଆଉ ଦୁର୍ନୀତିର ସୀମା ନାହିଁ ଏଠି। ଆଉ କେତେ ଜଣଙ୍କୁ ମହାଙ୍ଗା ପଞ୍ଚାୟତରେ ପ୍ରତାପ ଜେନା, ମିଷ୍ଟର ପ୍ରତାପ ଜେନା, ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନା କେତେ ଜଣ ଲୋକଙ୍କୁ ଚପଲରେ ପିଟିଲେଣି, ଯେମିତିକି ବିଡ଼ିଓ ହେଉ, କଲେକ୍ଟର ହେଉ, ତହସିଲଦାର ଯିଏ ବି ହେଉ, ଯିଏ ଦୁର୍ନୀତି କରିଛି ସେମାନେ ମଧ୍ୟ କେତେ ଜଣ ପଞ୍ଚାୟତ ମନ୍ତ୍ରୀ ଚପଲରେ ପିଟିଲେଣି, କହୁଥିଲେ ଯିଏ ଦୁର୍ନୀତି କରିଛି ତାଙ୍କୁ ଚପଲରେ ପିଟନ୍ତୁ। କ'ଣ ଚାହୁଁଛନ୍ତି ଆପଣ? ଆମେ ଚାହୁଁଛୁ ସ୍ୱଚ୍ଛତା, ଯିଏ ମହାଙ୍ଗା ନିର୍ବାଚନ ମଣ୍ଡଳୀ ଯେଉଁଭଳି ଦୁର୍ନୀତି ହେଉଛି ତାର ପ୍ରକୃତ ତଦନ୍ତ କରାଯାଉ, ଆଉ ଯିଏ ଦୁର୍ନୀତି କରିଛି ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତାକୁ ନେଇ କ'ଣ କହିବେ? ନାଇଁ ମୁଁ କହିବି କ'ଣ, ମୋର ଦୁଇ ପୁଅ, ମୋର ଦୁଇ ପୁଅକୁ ଦୁଇ ବଖରା ଘର, ତଳ ଉପରକୁ ଦୁଇ ବଖରା ଘର, ଆଉ ଛପର ଘର ମୋର ଅଛି, ଆଉ ମୁଁ କହିଥିଲି ଇନ୍ଦିରା ଆବାସ ଦେବା ପାଇଁ। ଆଉ ବହୁ ଲୋକ, ଗରିବ ଲୋକ ଅଛନ୍ତି, ତାଙ୍କ ନାଁ ବିଲକୁଲ ନାହିଁ ଏ ତାଲିକାରେ, ଯାହାର ବି ଘର ଆଦୌ ନାହିଁ, ଚାଳ ଘର, ଭଙ୍ଗା ଘର, ତେଣୁ ଆପଣମାନଙ୍କର ଛାତ ଘର ଥାଇ ମଧ୍ୟ ଆପଣମାନେ ଏଇ ଘର ପାଇବା ପାଇଁ ପୁଣି ତାଲିକାରେ ନାଁ ଅଛି, ତାକୁ ଆପଣ କେମିତି ଦେଖୁଛନ୍ତି? ନାଇଁ ଏବେ ତ ମୁଁ ଘର କଲି, ଏବେ ଯେଉଁ ଆପଣ ଯେଉଁ କହୁଛନ୍ତି ମୁଁ ଏବେ ଘର କଲି, ତେବେ ଚଳିବା ପାଇଁ ଅସୁବିଧା ହେଉଛି, ତେଣୁକରି ବଡ଼ ପୁଅ ତାର ସେପାଟେ ଅଲଗା ରହିଯାଇଛି। ସାର୍ ମୁଁ ତ 8 ରୋଗୀ ହେଇଗଲି, ତାପରେ ଯେଉଁ ମହାବାତ୍ୟା ପରେ ମିଳିଥିଲା ଘର 22,000 ଟଙ୍କା, ସେ ଗୋଟେ କିସ୍ତି 5,000 ଆସିଲା, କହିଲେ 3,000 ଟଙ୍କା ଲାଞ୍ଚ ନଦେଲେ ତୋର ହେଇହବନି, 3,000 ଟଙ୍କା ନେଇଗଲେ, ଆଉ 2,000 ଟଙ୍କାରେ ମୁଁ ଆଉ କ'ଣ କରିବି? ମୁଁ ଆଉ ଘର କରିପାରିନି ନା, ମରିବୁ ମାନେ ପଇସା ଉଠିଗଲାନି, ଆଉ ଏମିତି ହେଇକି ମୁଁ ରହିଲି। ତାପରେ ମୋତେ ହାର୍ଟ ରୋଗ ହେଇଗଲା, ଦେଖନ୍ତୁ କେମିତି ମୋର ଅପରେସନ୍ ହେଇଛି, ମୁଁ ମେଡ଼ିକାଲରେ ଅପରେସନ୍ ହେଇକି ଫେରିଲା ପରେ ଲୋନ୍ ଫୋନ୍ କରିକି ମୋ ସ୍ତ୍ରୀ ନେଇକି ମୋତେ ଭଲ କରିକି ଆଣି ସାରିଲା ପରେ ମୋତେ ପଚାରୁଛନ୍ତି ତୁ ବଞ୍ଚିକି ଆସିଲୁ, ସରପଞ୍ଚ ପଚାରୁଛନ୍ତି ଛକରେ, ମୁଁ ସେଠୁ କହିଲି ଆଉ କ'ଣ, ମୁଁ ମରିଯାଇଥିଲେ ତମର ଭଲ ହେଇଥାନ୍ତା। ଏବେ ତମେ ସରକାରଙ୍କୁ କ'ଣ କହିବ? ସରକାରଙ୍କୁ ଏଇ କଥା କହୁଛୁ, ଆମେ କେମିତି ରହିବୁ, ଏଇ ଭଙ୍ଗା ଘରେ ଆମେ ପଡ଼ିଛୁ, ଏଇ ଯେଉଁ ବାତ୍ୟାରେ ବି ଏଇ ଚନ୍ଥା ଫାନ୍ଥା ସବୁ ଭାଙ୍ଗି ଭୁଙ୍ଗି ଯାଇଲା, ଆପଣ ଦେଖନ୍ତୁ ଏ ଘର କେମିତି ଭଙ୍ଗା ଘର, ସେଇଥିରେ ଏଇ ଯେଉଁ ବତା ଫତା ପୋତିକି ଜରି ଫୁରି ଟାଙ୍ଗିକି ରହିଛୁ, ଆଜବେଷ୍ଟ ବି ଶେକର ଫାଳ ଭାଙ୍ଗି ଯାଇଛି, ଏମିତି ପରିସ୍ଥିତିରେ ରହିଛ, ଆଉ ସେଣିକି ସରକାରଙ୍କ ଇଚ୍ଛା ଆଉ ଯାହା କରିବେ ଆମ ପାଇଁ ଆଉ। ତେବେ ଅନ୍ୟ ପକ୍ଷରେ ଝାଟି ମାଟି ଘରେ ମୁହଁ ମାଡ଼ି ପଡ଼ିଥିବା ପରିବାର ଉପରେ ଶୁଭ ଦୃଷ୍ଟି ପଡ଼ୁନି ପ୍ରଶାସନର, ଦୁଃଖ କଷ୍ଟରେ ଜୀବନ କାଟୁଥିବା ଏହି ଗରିବ ଲୋକେ ଶୋଷଣର ଶିକାର ହୋଇଥିବା ଅଭିଯୋଗ ହୋଇଛି। ଉମର ପଞ୍ଚାୟତର ମହିଳା ସରପଞ୍ଚ ନାମକୁ ମାତ୍ର ନିର୍ବାଚିତ ପ୍ରତିନିଧି, ବାସ୍ତବରେ ତାଙ୍କ ସ୍ୱାମୀ ତଥା ପୂର୍ବତନ ସରପଞ୍ଚ ହିଁ ସେଠାକାର ହର୍ତ୍ତାକର୍ତ୍ତା ଦୈବ ବିଧାତା। କିଏ ଘର ପାଇବ, କାହା ନାଁ ଯୋଗ୍ୟ ହିତାଧିକାରୀ ତାଲିକାରେ ରଖାଯିବ, ସେ ନିଷ୍ପତ୍ତି ସିଏ ନେବେ। ଯଦି ଅଯୋଗ୍ୟ ହିତାଧିକାରୀଙ୍କ ନାଁ ରହିଛି ତେବେ ସେହି ନାଁଗୁଡ଼ିକୁ କାଟି ଦିଆଯିବ ବୋଲି ସେ ଗଣମାଧ୍ୟମ ସାମ୍ନାରେ ବୟାନ ଦେଇଛନ୍ତି। ସରକାର ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେଉଥିବା ବେଳେ ଗ୍ରାଉଣ୍ଡ ଜିରୋରେ ସ୍ଥିତି କିନ୍ତୁ ଅଲଗା। ତେଲିଆ ମୁଣ୍ଡରେ ତେଲ ଢାଳି ଗରିବଙ୍କ ବିକାଶ ପାଇଁ ହେଉଥିବା ଯୋଜନା ଦ୍ୱିପହରେ ବାଟମରଣା କରାଗଲେ ଏଥିପାଇଁ ଉତ୍ତରଦାୟୀ କିଏ ରହିବ? ଯେତେବେଳେ ଆମର ବ୍ଲକ ପ୍ରଶାସନ ପ୍ରଥମେ କହିଲେ ଯେ ସବୁ ଜନସାଧାରଣ ଏଇ ଫନି ପାଇଁ
ଆବାସ ଯୋଜନା ପାଇବା ପାଇଁ ଆପ୍ଲାଏ କରନ୍ତୁ ଫର୍ମ ଇନକ୍ଲୁଜନ୍ ପାଇଁ। ଲୋକମାନେ ଆପ୍ଲାଏ କଲେ, ଯେଉଁ ଲୋକ ଆପ୍ଲାଏ କଲେ ସେଇମାନଙ୍କର ଘରକୁ ଆମର ବିଏଲ୍ଡବ୍ଲୁ ଗଲେ ଏବଂ ଜିଓଟ୍ୟାଗ୍ କରିବା ପାଇଁ। ତା ସତ୍ତ୍ୱେ ବି କିଛି ଲୋକଙ୍କର କୋଠା ଅଛି ଏବଂ ଚାଳ ଘର ଅଛି। ଯେତେବେଳେ ବିଏଲ୍ଡବ୍ଲୁ ଗଲେ ସେ ତ ଜାଣିନାହାନ୍ତି ପର୍ଟିକୁଲାର କୋଠାଟା ଚାଳ ଘରଟା କ'ଣ, ସେ କିଛି ଲୋକଙ୍କର ଯେଉଁମାନେ ପାଇବା କଥା ନୁହେଁ ବି ଉଠିଯାଇଛି, କିନ୍ତୁ ତାକୁ ଆମେ ତୁରନ୍ତ ସଂଶୋଧନ କରିବୁ। ଯେତେବେଳେ ସରକାର ଆବାସ ଯୋଜନା ଯୋଗାଇ ଦେବେ ତା ପୂର୍ବରୁ ଉମର ପଞ୍ଚାୟତରେ ଗୋଟେ ବି ଲୋକ ଯେଉଁମାନେ ପାଇବା ପାଇଁ ଯୋଗ୍ୟ ନୁହନ୍ତି ପାଇବେ ନାହିଁ, ଏ ଦୃଢ଼ ପ୍ରତିଶ୍ରୁତି ମୁଁ ଆପଣମାନଙ୍କୁ ଦେଉଛି। ଆପଣଙ୍କ ପଞ୍ଚାୟତରେ ଜଣେ ଅଙ୍ଗନବାଡ଼ି କର୍ମୀଙ୍କ ନାଁରେ ଘର ଆସିଛି? ନାଇଁ, ଘର ଆସିନି। ପ୍ରଥମ ପର୍ଯ୍ୟାୟରେ ତାଙ୍କର ଜିଓଟ୍ୟାଗ୍ ହେଇଛି, ସେମାନେ ପାଇନାହାନ୍ତି ନା, ତାଙ୍କର ରେଜିଷ୍ଟ୍ରେସନ ହେଇଛି ନା ଭେରିଫିକେସନ ହେଇଛି ନା ତାଙ୍କର ଅନଲାଇନ୍ରେ ନାଁ ଏଣ୍ଟ୍ରି ହେଇଛି। ଆପଣ କହିବେ କି ଆପଣଙ୍କୁ ଅଭିଯୋଗ ନେଇ କିଛି ଲୋକ ପଞ୍ଚାୟତକୁ ଯିବା ପରେ ଆପଣ ସେମାନଙ୍କୁ ଥାନାରେ ପୋଲିସ ଡାକିକି ବନ୍ଧେଇବା ପାଇଁ ମୋତେ ଧମକ ଦେଇଥିଲେ? ନାଇଁ ଆଜ୍ଞା, ଏକ୍ଜାକ୍ଟଲି କଥା ମୁଁ କହୁଛି ଆପଣଙ୍କୁ। ଯେତେବେଳେ ମୁଁ ଯାଇ ପଞ୍ଚାୟତ ବିଷୟରେ ପହଞ୍ଚିଲି, ଠିଆ ହେଇଥାଏ ମୋତେ, ମୁଁ ଯାଇ ପହଞ୍ଚିଲା କିଛି ପିଲା ଠିଆ ହେଇଥିଲେ, ମୁଁ କୁଆଡ଼େ ହେଇଛନ୍ତି ନା, ସେ ଯେଉଁ ଜିଓ ଟ୍ୟାଗ୍ ଲିଷ୍ଟ ଆମେ ଦେଖିବୁ। ମୁଁ ଠିକ୍ ଅଛି, ଆଉ ସେ ତ ଭିଏଲ୍ ଡବ୍ଲୁ ନାହିଁ, କଲେକ୍ଟର ଗ୍ରିଭାନ୍ସ ପଳେଇଛି, ଆଉ ସିଏ ଆସୁ ଚାରିଟା ବେଳକୁ ଆମେ ମାରିଦେବୁ। କିନ୍ତୁ ସେଠି କ'ଣ କଲେ ଏଭଳି ଅସଭ୍ୟ ବ୍ୟବହାର କଲେ, ଯେଉଁଥିରେ କହିଲେ ମୁଁ ତମେ ଯିବ ଏଠୁ ନା ମୁଁ ପୋଲିସର ଆଶ୍ରୟ ନେବି, କିନ୍ତୁ ତାଙ୍କୁ ଏଫଆଇଆର୍ ଦିଆ ହେଇନି, କିଛି ଦିଆ ହେଇନି। ଖାଲି କ'ଣ କହିବେ ଯେ ଏଇ ଯେଉଁ ଅଭିଯୋଗ ହେଉଛି ପଞ୍ଚାୟତରେ ଅନିୟମିତତା ହେଇଛି ବୋଲି, ଏବଂ ଆପଣଙ୍କ ସ୍ତ୍ରୀ ସରପଞ୍ଚ ଭାବରେ ଦାୟିତ୍ୱ ନ ତୁଲାଇ ଆପଣ ତାଙ୍କ ପ୍ରତିନିଧି ଭାବରେ ସେ କାମ କରୁଛନ୍ତି, ନା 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 ଆପଣ କେମିତି ଦେଖୁଛନ୍ତି? ନା, ମୁଁ କିଛି ବାବଦରେ ତୁଲାଏନି। ସରପଞ୍ଚ ଏବଂ ସରକାରୀଙ୍କର ଯେଉଁ ଅଛନ୍ତି ପିଓ, ସିଏ ସମ୍ପୂର୍ଣ୍ଣ ତୁଲାନ୍ତି, ଆମେ କାହିଁ ସେଥିରେ ଅନେକ ଅଧିକାଂଶ ସମୟ ପଞ୍ଚାୟତ ଅଫିସ ତାଲା ଝୁଲୁଛି କି କର୍ମଚାରୀ ରହୁନାହାନ୍ତି ସେ ପଞ୍ଚାୟତ ଅଫିସ? ନା ନା, ମିଛ କଥା, କି କ'ଣ ଗଲେ ଆପଣ ପଞ୍ଚାୟତରେ ଯଦି ଘରେ ଘରେ ବୁଲନ୍ତି, ସମସ୍ତଙ୍କୁ ପଚାରନ୍ତୁ, ସବୁବେଳେ ପଞ୍ଚାୟତ ଅଫିସ ଖୋଲା ରହେ। ଯେହେତୁ ବିଏଲ୍ଡବ୍ଲୁ ଘର ହେଉଛି ଜଗତସିଂହପୁର, ସେ ବ୍ଲକ ଆସନ୍ତି, ବ୍ଲକରେ ଆଗେ ପଞ୍ଚାୟତ ଅଫିସ ଆସିବେ, ପଞ୍ଚାୟତ ଅଫିସ ଖୋଲିକି ଦଶଟା ସାଢେ ଦଶଟା ଏଗାରଟା ଭିତରେ ବ୍ଲକ ପଳାନ୍ତି। ପ୍ରତିଦିନ ତ ଆସନ୍ତି। କେତେ ସମୟ ରୁହନ୍ତି ପଞ୍ଚାୟତରେ? ପ୍ରାୟ ସବୁବେଳେ ତ ରହନ୍ତି, ସେଠି ସବୁବେଳେ ରହନ୍ତି। ତାଙ୍କ ମାଆଙ୍କ ଦେହ ଦେହାନ୍ତ ହେଲା ପରେ ତାଙ୍କ ଘର ଅସୁବିଧା ପାଇଁ ସେ ଏବେ ଘରକୁ ଯିବା ଆସିବା କରୁଛନ୍ତି। ତେବେ ଆଗକୁ ଦେଖିବାକୁ ବାକି ରହିଲା ପ୍ରଶାସନ ଏହା ଉପରେ କି ପଦକ୍ଷେପ ନେଉଛି। କଟକ ଜିଲ୍ଲା ମହାଙ୍ଗାରୁ ସୁବାଶିଷ ବସନ୍ତରାୟଙ୍କ ରିପୋର୍ଟ, ଏଲ୍ଆଇଏନ୍ ଓଡ଼ିଶା।